ଯେଉଁଥିରେ କି ଏଇ ଓଡ଼ିଶା ଇଣ୍ଡଷ୍ଟ୍ରି ସର୍ଭିସ କ୍ୟାଡରର ରିଷ୍ଟ୍ରକ୍ଚରିଂ କରାଯାଇଯିବ। ଏଇ ରିଷ୍ଟ୍ରକ୍ଚରିଂ ଫଳରେ ଏକ୍ଜିଷ୍ଟିଂ ଯେଉଁ ଆଇପିଓ ମାନେ ଥିଲେ, ଇଣ୍ଡଷ୍ଟ୍ରିଆଲ ପ୍ରମୋସନ ଅଫିସର ଏବଂ ଇଣ୍ଡଷ୍ଟ୍ରିଆଲ ସୁପରଭାଇଜର, ଏଇ ଯେଉଁ କ୍ୟାଡରଟିକୁ ଦୁଇଟିକୁ ଡାଇଂ କ୍ୟାଡର କରାଯିବ। ଏଇ ର୍ୟାଙ୍କରେ ଆଉ କୌଣସି ନୂଆ ଲୋକଙ୍କୁ ନିଯୁକ୍ତି ଦିଆଯିବ ନାହିଁ ଏବଂ ଯେଉଁ ନୂଆ କ୍ୟାଡରଟି ହେବ ତାର ସଂଖ୍ୟା ଯେଉଁ ଥିଲା 108, ସେଇ 108କୁ 553କୁ ବୃଦ୍ଧି କରାଯିବ ଏବଂ ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରି ଅଫିସର ହିସାବରେ ଗ୍ରୁପ୍ ବି ଗ୍ରେଡ୍ ଆଉ ର୍ୟାଙ୍କରେ ଏଇ କ୍ୟାଡରଟିକୁ ଆରମ୍ଭ କରାଯିବ। ଏଇ କ୍ୟାଡରରେ ଡିଗ୍ରୀ ଇନ୍ ଏନି ଇଞ୍ଜିନିୟରିଂ, କୌଣସି ଇଞ୍ଜିନିୟରିଂରେ ଡିଗ୍ରୀ କରିଥିବା ଯୁବକ ଯୁବତୀମାନେ ଏଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ଇଣ୍ଡଷ୍ଟ୍ରିଜ ଅଫିସର ପଦବୀ ପାଇଁ ଯୋଗ୍ୟ ବିବେଚିତ ହେବେ ଏବଂ ସେମାନଙ୍କର ଯେଉଁ କ୍ୟାଡରଟି ରହିବ ସେ ତାହା ଲେବଲ 10, ଆମର ଯେଉଁ ସାଲାରି ଲେବଲ ଅଛି ଲେବଲ 10ରୁ ଲେବଲ 15 ଭିତରେ ଅପରେଟ୍ କରିବ। ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ ଯାହାଫଳରେ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ ଏବଂ ଏମ୍ଏସ୍ଏମ୍ଇ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ଜିଲ୍ଲା ସ୍ତରରେ ବହୁତ ଭଲ ଭାବରେ ହେଇପାରିବ।